आगामी निर्वाचन को नहीं निष्कर्षर स्वतंत्र उपस्थापन निर्वाचनी महासंग्राम एथर जनता कहा को बाछिबे नेता आउ कहा को देबे भोट ग्रास रूट रू स्वतंत्र रिपोर्ट निर्वाचनी महासंग्राम निर्वाचनी महासंग्राम निर्वाचनी महासंग्राम। नमस्कार, निष्कर्षर स्वतंत्र कार्यक्रम निर्वाचनी महासंग्राम को आपन को स्वागत। आज आम अच्छु कटक जिला टांगीचोदर ब्लक्र बाणीपदा पंचायत 14 वार्ड को नहीं गठित यह पंचायत किभली रही निर्वाचनी माहौल आसतु ग्राउंड जीरो रु पर पंचायत ग्रामवासी जोड़ी आसतु सीधा साल कथा सर आपण परिचय चंदन कुमार सामल बाणीपदा पंचायत सर ये जो निर्वाचन परिप्रेक्षी में आप कि प्रार्थी चाहते आम एक्चुअली आम 10 वर्ष तलर आम जो सरपंच थे बहुत विकासमूलक काम कर तापर आम पंचायत एवं सिविल कास्ट होगा से दिल्ली भोई को आम सरपंच प्रतिनिधि हिसाब से ग्रहण कर भल पाटा भी किंतु बहुत विकासमूलक काम जेहेतु सरी जाए आउ किसी कम बाकी रही जाए किसी लोक मानकर इंदिरावास बाकी रही किसी लोक भत्ता भी बाकी रही आम चाहूँ तक मध्यम किसी भल कम करी आम सह अच्छा जन सरपंच प्रार्थी आसतु तक सीधा सड़क कथा हाँ सर आपण परिचय नमस्कार मुझे दिलीप कुमार भाई बाणीपदा पंचायत सर आपड़ ये जो निर्वाचन रे कि मुद्दा नहीं कि ओल्लैंट रण क्षेत्र कह आम तो बहुत विकासमूलक कार्यक्रम करता घाट निर्माण करूँ हाईस्कल पचेरी कर स्वामी विवेकानंद पाठागार कर 25 लाख टकर खेल पड़िया निर्माण करते सब कार्यक्रम सरकार तरफ योजना सब रही जाए बाकी रही आम से पाखे नहीं पहुँच सर आपण परिचय रंजन पड़ा समी सभ्य प्रार्थी बाड़ीपदा पंचायत सर एथर जो निर्वाचन हो की मुद्दा नहीं कि निर्वाचन लड़ाक चाहते प्रथम कह चाहु जे ये आम शिक्षा विकास हाईस्कल करागार करकेट कम्प्लेक्स कर 2-2 डाक्तखाना कर 1405 भत्तार लोक मान कराई विजु पक्का घर कराई आउ सब विकासमूलक गोटे 25 लक्ष मिनि स्टाडियम कराई बहुत रास्ता गाँव होती लाइट भी सब तार लाइट लगी पानी जलर सुविधा कर पंचायत बहुत किसी कम कर तथापि आउ कि समस्या सब रही आपड़ निर्वाचन रणांगण जीतती पंचायत पर फोकस रखिए आमर तो मुख्य काम है बहुत लोक बासगृह पाईना किसी लोक रही जाइंटे किसी लोक आम विजु पक्का घर योजना भी बासगृह जोगेदेबू आज भत्ता किसी लोक मान बयस हो गला भत्ता पाईना विधवा भत्ता वृद्धा भत्ता से मैं भत्ता देवु आई कम अच्छी विकासमूलक कम जोटा कि पंचायत कोविड समय पंचायत किभली भाव परिचालित होता कह कोविड समय रे बहुत शांति शुखला सहित परिचालना कराइला सबू रोगी मानक सुविधार सहित रखा जाइला एवं जो अस्थायी स्वास्थ्य केन्द्र हाईस्कल होता से रखा जाइला पिछा खाद्य पानी सब सुविधा कराइला गाँव विकास जो लोक मानते सब सानिटाइजर प्रदान कर तेज देखा मिलला पंचायत अनेक गुड़े विकासमूलक कार्यक्रम हो तेज आउ कौन कौन सब कम अधूरा रही जाए सीधा सड़क आसत जो ग्रामवासी सह कथा सर आपण परिचय मैं सुभाष चंद्र राउत बाणीपदा पंचायत आसी सर आपण पंचायत में कि विकासमूलक कम हो कह पंचायत व्यक्तिगत और सामूहिक उभय क्षेत्र में विकास कर बहुत किसी विकास करसर तालिका बोधे मुझे कह भी आप बहुत रेकर्ड करने टाइम लग तथापि मुझे आम व्यक्तिगत भाव में 375 बासगृह एवं 1406 पाइखाना एवं 1400 राशन कार्ड एवं 770 जन को भत्ता प्रदान करते आम 2000 जो सरकार थे कांग्रेस सरकार थी जो सरपंच सरकार करते मात्र 200 जन को भत्ता देते कि आम 2012 नुआ सरकार आनलु
ତୀର୍ଥାନ୍ତ ସୁଭଦ୍ରାଙ୍କୁ ଯେତେବେଳେ ନୂଆ ସରକାରରେ ଆଣିଲୁ ରେଲୁ ଭାଇଙ୍କୁ ନୂଆ ସରକାର ଆଣିଲୁ ସେମାନେ 2022 ସୁଦ୍ଧା 770 ଜଣଙ୍କର ଭତ୍ତା କରିଛନ୍ତି। ବ୍ୟକ୍ତିଗତ କାର୍ଯ୍ୟରେ ତ ମୁଁ କହିଲି 375 ବାସଗୃହ ଦେଇଛୁ, 1406 ଗୋଟି ରାସନ କାର୍ଡ଼ ଦେଇଛୁ, 1464 ପାଇଖାନା ଦେଇଛୁ ଏବଂ ସାମୂହିକ କ୍ଷେତ୍ରରେ ଏବେ ସ୍ୱାମୀ ମହାତ୍ମା ଗାନ୍ଧୀଙ୍କ ଯୋଜନାରେ ସ୍ୱାମୀ ବିବେକାନନ୍ଦ ପାଠାଗାର କରିଛୁ, 2-2 ମାର୍କେଟ କମ୍ପ୍ଲେକ୍ସ କରିଛୁ ଏବଂ ଗ୍ରାମରେ 35 ଲକ୍ଷ ଟଙ୍କାରେ ପଞ୍ଚାୟତରେ 35 ଲକ୍ଷ ଟଙ୍କାରେ ଗୋଟେ ପାର୍କ କରିଛୁ, 25 ଲକ୍ଷ ଟଙ୍କାରେ ଖେଳ ପଡ଼ିଆ କରିଛୁ ଏବଂ ପଞ୍ଚାୟତବାସୀଙ୍କ ପାଇଁ ସୁବିଧା ପାଇଁ ପଞ୍ଚାୟତ ଅଫିସରେ ଗୋଟେ ବ୍ୟାଙ୍କ କରିଛୁ, ମିଶନ ଶକ୍ତି ଗୃହ କରିଛୁ, କୃଷକ ପରାମର୍ଶ ଗୃହ କରିଛୁ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର 2-2 ସ୍ୱାସ୍ଥ୍ୟକେନ୍ଦ୍ର କରିଛୁ, ଯାହାକି ଯେଉଁ ଏଠିକାର ଲୋକମାନେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, ଏହା ଆମର ବିକାଶ କରିଛୁ ଏବଂ ଆହୁରି ଯାହା ବି ବିକାଶ ଅଛି ଏହା ଆମେ କରିବୁ ଏବଂ ଏହା କରିବା ପାଇଁ ଆମେ ସଦାସର୍ବଦା ଜନତାଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ତେବେ ଆଉ କିଛି ଅଭିଯୋଗ ରହିଛି ଯେ ପଞ୍ଚାୟତରେ କିଛି ଗ୍ରାମବାସୀମାନେ ଘର ପାଇବାରେ ବି ଅସୁବିଧା ହୋଇଛନ୍ତି, କହିବେ କି? ଆମେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଆପଣ ଜାଣିଥିବେ ସରକାରଙ୍କ ଗାଇଡ଼ଲାଇନ୍ ବର୍ତ୍ତମାନ ଇନ୍ଦିରାବାସ ବା ବିଜୁ ପକ୍କା ଘର ଯେଉଁଥିପାଇଁ କୁହନ୍ତୁ ବାସଗୃହ ପାଇଁ ସମସ୍ତ ଗାଇଡ଼ଲାଇନ୍ ଅଛି, ତ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯାହା ବି ଗାଇଡ଼ଲାଇନ୍ ଜାରି ହୋଇଛି ସେ ଗାଇଡ଼ଲାଇନ୍ ଅନୁଯାୟୀ ହିଁ ଆମେ ବାସଗୃହ ଯୋଗାଉଛୁ, ତେଣୁକରି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆମେ ସେଇମାନଙ୍କୁ ଦେଇଛୁ ଆଉ 100% ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଆମେ ନିଶ୍ଚିନ୍ତ ଭାବରେ ଦେବୁ, ସେ ବିଜୁ ପକ୍କା ଘର ହେଉ ବା ଇନ୍ଦିରାବାସ ହେଉ ଉଭୟ କ୍ଷେତ୍ରରେ ଆମେ ସମସ୍ତଙ୍କୁ ଅଗ୍ରାଧିକାର ଦେଇଛୁ ଏବଂ ଆଗକୁ ଆହୁରି ବାସଗୃହ ଯୋଗାଇବୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ। ତେବେ ଆମେ ଆପଣଙ୍କର ତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବିଷୟରେ ଜାଣିଲୁ, ତେବେ ଆପଣଙ୍କର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ କିଏ ଠିଆ ହୋଇଛନ୍ତି କହିବେ? ଆଜ୍ଞା, 11 ଜଏଣ୍ଟ ଜିଲ୍ଲା ପରିଷଦରୁ ବିଜୁ ଜନତା ଦଳ ପକ୍ଷରୁ ଜ୍ୟୋତ୍ସ୍ନାରାଣୀ ସୁଭଦ୍ରାଙ୍କୁ ଟିକେଟ୍ ମିଳିଛି, ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଲଢ଼ିବାକୁ ଯାଉଛନ୍ତି। କେତେ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଲଢ଼ିବାକୁ ଯାଉଛନ୍ତି? 11 ଜୋନ୍ ଜିଲ୍ଲା ପରିଷଦ ଲଢ଼ିବାକୁ। ଆପଣଙ୍କ ପରିଚୟ ଦେବେ? ବାଣୀପଦା ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସୁଭଦ୍ରା। ମ୍ୟାଡ଼ାମ, ଏଥର ଏହି ନିର୍ବାଚନରେ ଆପଣ ଜିଲ୍ଲା ପରିଷଦ ସଭ୍ୟ ଭାବେ ଲଢ଼ିବାକୁ ଯାଉଛନ୍ତି, କ'ଣ କହିବେ? ଜିଲ୍ଲା ପରିଷଦ ସଭ୍ୟରେ ଛିଡ଼ା ହେଲେ ଯାହା ସବୁ ପଞ୍ଚାୟତରେ ବାକି ଅଛି କାମ ତାକୁ ନିଶ୍ଚୟ ପୂରଣ କରିବେ। ମ୍ୟାଡ଼ାମ, ଆପଣ କେତେ ନମ୍ବର ଜୋନ୍ ଜିଲ୍ଲା ପରିଷଦ ଠିଆ ହେଉଛନ୍ତି? 11 ଜୋନ୍। ଆପଣଙ୍କ ଅଣ୍ଡରରେ କେତେଟା ପଞ୍ଚାୟତ ହେଉଛି କହିବେ କି? 5 ପଞ୍ଚାୟତ। ମ୍ୟାଡ଼ାମ, ପୂର୍ବରୁ ଆପଣ ଏ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଥିଲେ, ତ ଆପଣ ସରପଞ୍ଚ ଥିଲାବେଳେ ପଞ୍ଚାୟତର କି କି ଉନ୍ନତିମୂଳକ କାମ କରିଛନ୍ତି? ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ ହେଉଛି, ପ୍ରତ୍ୟେକ ଗାଁରେ ୱାଟର ସପ୍ଲାଇ, ଅଙ୍ଗନବାଡ଼ି ଘର, ଆମ ପଞ୍ଚାୟତରେ କଲ୍ୟାଣୀ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ଏଏମ୍ ସେଣ୍ଟର, ବ୍ୟାଙ୍କ, ପଞ୍ଚାୟତର ବି ଉନ୍ନତି, ସବୁକିଛି ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଇନ୍ଦିରାବାସ ଭତ୍ତା, ଆଉ ଯେଉଁ ସବୁ କାମ ବାକି ରହିଯାଇଛି ଯଦି ଏଥରକ ଲୋକଙ୍କର ମାନେ ଦୟା ତାଙ୍କ ଇଏ ଯୋଗୁଁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଆସୁ ତାହେଲେ ନିଶ୍ଚୟ ଆଉ ସବୁ କାମ। ମ୍ୟାଡ଼ାମ, ଆପଣ ଏବେ ବିଜୁ ଜନତା ଦଳର ଦଳୀୟ ପ୍ରାର୍ଥୀ ଭାବେ ଜିଲ୍ଲା ପରିଷଦରେ ଲଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ନିର୍ବାଚନରେ କିଭଳି ଭାବେ ବିଜେଡ଼ି ଦଳକୁ ଜିତାଇବେ ବୋଲି ଅନୁମାନ କରୁଛନ୍ତି? ନିଶ୍ଚୟ ବିଜେଡ଼ି ଦଳ ଜିତିକି ରହିବ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଆୟୋଜନ କରିଛନ୍ତି, ଯେଉଁ ବ୍ୟବସ୍ଥା ସବୁ କରିଛନ୍ତି, ନିଶ୍ଚୟ ଆମେ ତାଙ୍କୁ ଜିତେଇକି ଆଣୁ। ମୁଖ୍ୟମନ୍ତ୍ରୀଙ୍କ କୃପା ଯୋଗୁଁ ଆଉ ଆମର ଅତି ପ୍ରିୟ ବିଧାୟକଙ୍କ ଯୋଗୁଁ ଆମେ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଛିଡ଼ା ହେବାକୁ ଯାଉଛୁ, ତାଙ୍କରି ଦୟା ଯୋଗୁଁ ଆମେ ଯେଉଁଛି ତାଙ୍କ ଯାହା କିଛି ଆଦେଶ ରହିବ ଆମେ ତାକୁ ନିଶ୍ଚୟ ପାଳନ କରିବୁ। ଟାଙ୍ଗିଚୌଦ୍ୱାର ବ୍ଲକ ବାଣୀପଦା ପଞ୍ଚାୟତର ନିର୍ବାଚନୀ ସ୍ଥିତି। ତେବେ ଜନତା କାହାକୁ ବାଛିବେ ନେତା ତାହା ସମୟ କହିବ। ଟାଙ୍ଗିଚୌଦ୍ୱାରରୁ ଭିଡ଼ିଓ ଜର୍ନାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀ, ନିଷ୍କର୍ଷ ମିଡ଼ିଆ।